రంగనే దగ్గర బాబా రంగనే ఖండతాయి nada faz depois tá entendi eu queria paz ia paz daga makki sabe बहुत गई थी से मोटा भी देखते थे अब जो तनाग सब्सक्राइब करेंगे तो लाइक करेंगे तो ना सब कौन को କୁମ୍ଭୀର ତାକୁ ତ ଆମ ନନ୍ଦନକାନନ କୁମ୍ଭୀର ମାଛ ପକାଉଛି କୁମ୍ଭୀର ଖାଉଛନ୍ତି ଖରାପ ହେଇଥିବା ଛଡା ସେ ଦେଇଦେବେ ନା ହଁ ତୁ ଆଇ ନାହିଁ କଣ ଦେଖ ସାଙ୍ଗମାନେ କୁମ୍ଭୀର ଆଉ ମାଛ ଖାଉଛନ୍ତି ବହୁତ ବଡ଼ କୁମ୍ଭୀର କାମୁଡ଼ି ଦେବ ଯିବନି ଗନେ ଖାଇଦବ ଗିଜି ପକେଇବ ସେଇଟା ସବୁ ଡେଙ୍ଗା ହେଇପଡିଲା ଜିରାଫ ଧରି ରାଖିଛି ନା